ଆଦର୍ଶରେ ଅନୁପ୍ରାଣିତ ପୁରା ଦେଶ ତାଙ୍କ ଚିନ୍ତାଧାରା ଦ୍ୱାରା ଆଗକୁ ବଢ଼ନ୍ତି ଯୁବପିଢ଼ି। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ଦିଲ୍ଲୀରୁ ପଲି ସବୁଠି ଉତ୍ସବର ମାହୋଲ। ତାଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛି ପୁରା ଦେଶ। ରାଜଧାନୀ ଭୁବନେଶ୍ୱରର ଅନେକ ସ୍ଥାନରେ ଗାନ୍ଧୀଜୀଙ୍କ 151ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ଲକ୍ଷ୍ମୀପ୍ରିୟା ୟୁଥ୍ କ୍ଲବ ପକ୍ଷରୁ ଗାନ୍ଧୀଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ତାଙ୍କ ଆଦର୍ଶ ଓ ଚିନ୍ତାଧାରାରେ ଅନୁପ୍ରାଣିତ ହେବା ପାଇଁ ଶପଥ ନେଇଛନ୍ତି ଅନେକ ଲୋକ। ସେହିପରି ରାଜ୍ୟରେ ସ୍ୱାସ୍ଥ୍ୟର ଅବ୍ୟବସ୍ଥାକୁ ନେଇ ନବନିର୍ମାଣ ଯୁବଛାତ୍ର ସଂଗଠନର ସତ୍ୟାଗ୍ରହ। ଲକ୍ଷ୍ମୀସାଗର ସ୍କୁଲ ଭିତରେ ଥିବା ଗାନ୍ଧୀମୂର୍ତ୍ତି ସାମ୍ନାରେ ନବନିର୍ମାଣ ଯୁବଛାତ୍ର ସଂଗଠନର ଧାରଣା। ଯେମିତି ଗାନ୍ଧୀଙ୍କର ଗୋଟେ ବାର୍ତ୍ତା ଥିଲା, ଯେଉଁଦିନ ଗୋଟିଏ ଝିଅ ରାତି ଅଧରେ ସୁରକ୍ଷିତ ଭାବେ ନିଜ ଘରେ ପହଞ୍ଚି ପାରିବ। ଲକ୍ଷ୍ମୀପ୍ରିୟା ଟ୍ରଷ୍ଟ ସେଇ ବାର୍ତ୍ତାକୁ ନେଇ ଝିଅମାନଙ୍କ ସହିତ ଆଜି ଗାନ୍ଧୀ ଜୟନ୍ତୀ ପାଳନ କରୁଛି। ଆଉ ତାହା ବି କୋଭିଡ଼ରେ ଗୋଟେ ଶାନ୍ତି ଶୃଙ୍ଖଳା ସହିତ, ମାନେ ଦୂରତା ରଖି ଗୋଟେ ବାର୍ତ୍ତା ଦେବାକୁ ଚାହେଁ। ଯେଉଁ ଆକାରରେ ମେଡ଼ିକାଲରେ ଅବ୍ୟବସ୍ଥା ହେଉଛି, ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ଦେଇପାରୁନାହାନ୍ତି, ଆଜି ଅନେକ ଲୋକ ଆଜି ମୃତ୍ୟୁବରଣ କରୁଛନ୍ତି, ତାର ପ୍ରତିବାଦରେ ଆଜି ଆମେ ଏଠି ସତ୍ୟର କରୁଛୁ। ଯଦି ସରକାର ୟା ଉପରେ ନଜର ନ ପକାଇବେ ତାହେଲେ ଏ ଲଢ଼େଇ ଆଗାମୀ ଦିନ ଜୋରଦାର ହେବ। ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତା ଘରେ ତାଲା ପଡ଼ିବ। ସେହିପରି କଟକରେ ମଧ୍ୟ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ମହାମାରୀ କରୋନା ଗାଇଡ୍ଲାଇନ୍ ଅନୁସାରେ ଅଳ୍ପ ସଂଖ୍ୟକ ଲୋକ ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କଟକ ଗାନ୍ଧୀପଲ୍ଲୀଠାରେ ଥିବା ଗାନ୍ଧୀଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଏଥିସହ ପଦଯାତ୍ରା କରି ଲୋକଙ୍କ ମଧ୍ୟରେ କରୋନା ସଚେତନତା ସୃଷ୍ଟି କରିବା ସହ ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିଲେ। ସମସ୍ତ ସଚେତନତା ପାଇଁ ଏ କାର୍ଯ୍ୟକ୍ରମ ଦଳ ପକ୍ଷରୁ ହୋଇଛି, ମାନେ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଦଳର ସଭାପତି କହିଛନ୍ତି, ତେଣୁ ଆମେ ନିଜେ ସଚେତନ, ନିଜେ ସଚେତନ ରହିବା, ଅନ୍ୟମାନଙ୍କୁ ସଚେତନ କରାଇବା, ଏହି ଲକ୍ଷ୍ୟରେ ଘରେ ଘରେ ମାସ୍କ ବଣ୍ଟନ କରିବା, ସାନିଟାଇଜର ଦେବା ଏବଂ କହିବା ଅତି ଜରୁରୀ ନଥିଲେ ଘରୁ ବାହାରନ୍ତୁ ନାହିଁ। ଏବଂ ଆହୁରି ଗୋଟିଏ ଲକ୍ଷ୍ୟରେ କହିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ, ଯେଉଁମାନେ ଉଚ୍ଚ ଶ୍ରେଣୀରେ ଅଛନ୍ତି, ପ୍ରଭୁ ଯାହାଙ୍କୁ ଦୁଇଟା ଅର୍ଥ ଦେଇଛନ୍ତି, ପେଟକୁ ଦୁଇଟା ଦାନ ଦେଇଛନ୍ତି, ସେଇମାନେ ସାମାଜିକ ଦୂରତା ମେଣ୍ଟେନ୍ କରି ଅନ୍ତତଃ ଯେଉଁମାନେ ଗରିବ ଲୋକ, ସରକାର ସମସ୍ତଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଯେଉଁମାନେ ଅତ୍ୟନ୍ତ ଅଛି ଦୁଃଖରେ ଅଛନ୍ତି, ଦୁଇଟା ପେଟକୁ ଦାନା ପାଉନାହାନ୍ତି, ସେଇମାନଙ୍କୁ ସାହାଯ୍ୟ କରିବା ପାଇଁ ଏ ପଦଯାତ୍ରାର ହେଉଛି। ତେବେ ଟ୍ୱିନ୍ ସିଟିରେ ଗାନ୍ଧୀଙ୍କ ଜୟନ୍ତୀ ମହାମାରୀ କରୋନା ମଧ୍ୟରେ ପାଳନ କରାଯାଇଛି, କିନ୍ତୁ ଲୋକେ ଗାନ୍ଧୀଙ୍କ ଆଦର୍ଶରେ କେତେ ଅନୁପ୍ରାଣିତ ହେଉଛନ୍ତି ତାହା ଆଗାମୀ ସମୟ କହିବ।